ନମସ୍କାର, ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣଙ୍କୁ ଦ ରେସିପି ବକେଟ୍କୁ। ଆଜିକାଲି ଆମ ସମସ୍ତଙ୍କ ପାଖରେ ଟାଇମ୍ ବହୁତ କମ୍। ସେଥିପାଇଁ ରୋଷେଇଟା ଯେତେ ଜଲ୍ଦି ହେବ ସେତେ ଭଲ। କିନ୍ତୁ ତା ମାନେ ନୁହେଁ କି ଆମେ ଅଲଗା ଅଲଗା ପ୍ରକାର ସୁଆଦିଆ ରୋଷେଇ ବନେଇ ପାରିବାନି। ମାଆମାନଙ୍କୁ ଦେଖନ୍ତୁ, ଯେତେ ବ୍ୟସ୍ତ ଥିଲେ ବି ଛୁଆମାନଙ୍କ ପାଇଁ ସବୁଦିନ କିଛି ନା କିଛି ନୂଆ ଆଉ ସୁଆଦିଆ ବନାନ୍ତି, ହଁ କି ନାହିଁ? ଆଜି ଆମେ ଗୋଟେ ମିନିଟ୍ରୁ ବି କମ୍ ସମୟରେ ଘିଅ ଜିରା ରାଇସ୍ ବନେଇବା ଦେଖିବା। ଆକ୍ଚୁଆଲି ଏଇଟା ବନେଇବା ପାଇଁ ପ୍ରାୟ 10 ମିନିଟ୍ ଲାଗେ, କିନ୍ତୁ ଆପଣଙ୍କୁ କାମ ଖାଲି 2-3 ମିନିଟ୍ର। ବାକି ଟାଇମ୍ରେ ଆପଣ ଅଲଗା କାମ କରିପାରିବେ, ମ୍ୟୁଜିକ୍ ଶୁଣିପାରିବେ କି ୟୁଟ୍ୟୁବ୍ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଘିଅ ଜିରା ରାଇସ୍ ବନେଇବା ପାଇଁ ଆମେ ଗୋଟେ ପ୍ରେସର କୁକରକୁ ଗରମ କରିକି ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ପକାଇବା। ଘିଅ ଗରମ ହେଲେ ସେଥିରେ 2 ଟି ସ୍ପୁନ୍ ଜିରା ପକାଇବା। ଜିରା ଫୁଟିଲେ ସେଥିରେ 4 କପ୍ ପାଣି ପକାଇବା। ୟା ପରେ ଏଥିରେ 1 ଟି ସ୍ପୁନ୍ ଲୁଣ ପକାଇବା। ପାଣି ଫୁଟିଲେ ସେଥିରେ 2 କପ୍ ଚାଉଳ ପକାଇବା ଆଉ ଗୋଳେଇ ଦେବା। ପାଣି ଫୁଟିଲା ପରେ ହିଁ ଚାଉଳ ପକାଇଲେ ଭାତରେ ଚାଉଳ ଗୁଡ଼ା ଅଲଗା ଅଲଗା ରହିବ। ଏବେ ପ୍ରେସର କୁକର କଭର ବନ୍ଦ କରିଦେବା। ତିନିଟା ହ୍ୱିସେଲ୍ ପରେ ପ୍ରେସର କୁକରକୁ ଅଲଗା ରଖିଦେବା। ସବୁ ବାଷ୍ପ ଆପେ ଆପେ ବାହାରିଗଲେ ପ୍ରେସର କୁକର ଆପେ ଆପେ ଖୋଲିଯିବ। ପ୍ରେସର କୁକର ଆପେ ଆପେ ଖୋଲିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଘିଅ ଜିରା ରାଇସ୍ ରେଡ଼ି ହେଇଗଲା। ଆଃ, ଘିଅ ଅନ୍ନର ବାସ୍ନାରେ ହିଁ ଭୋକ ଲାଗିବା ଷ୍ଟାର୍ଟ ହେଇଯିବ। ମୋତେ ତ ଏଇଟା ଡାଲମା ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଆପଣଙ୍କୁ କେଉଁଥିରେ ଭଲ ଲାଗେ, କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭିଡ଼ିଓଟା ଭଲ ଲାଗିଥିବ। ଯଦି ହଁ, ତାହେଲେ ଲାଇକ୍ ଆଉ କମେଣ୍ଟ କରିବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।